तो सांग मैंने टाइम आसिक 5:30 हो गला गोटे पिला आज मुति देता से जर जे राति 4टा ରୁ 5टा जाए तो बाहर बसैली रागरे माउजी भाई है ना गुड मॉर्निंग कह कान कहून तोर कहीं कमल कि बाहर मुतुरा कहदे शनिवार सकाळ पढ़ा बाहर के बोलते लगे कान मु बोलते हाँ कि खासुला कि कांद दांत तो नहीं पाकुआर पाकुआ पाकुआ पाटी अटे मोहर धड़ा धड़ा मुंडे मोर पाकुआ पाटी की सारथी आण पाकुआ कहूँ आहरी आण मारिदेला लो तापर 10 टंका ये 11 टंका आगे तो सब 9 टंका बोला हो तो क्या करना जाके कितने टंका दे देखिए तू ना रे तुम टंका नहीं डिस्काउंट नहीं पड़ेगा 5 टंका था कौन से तार 4 टंका बोल जाओ हमने पैसा ना अच्छी नहीं हो ना भी जुड़े देखिए ना जुड़े ना राति जाक भाभी पथर भलिया पेकुर हल्लानी बोठा मालिक हलुनी से कौन गोटे सदा सजरे खटर कुआर शोब सदा मुतुची मोर कौन हाँ सन्ध्या शोबनु 9:10 शोब सन्ध्या को आने टमाटे आज आज यदि मुतु नुह से दांड दर बस बस देखी तू बस से देखु ना तो हाँ चलो चलो तू कम आड़े तू जान से पुणी ए रह जत कौन हम हेलो हाय नमस्कार जय जगन्नाथ सांग मैंने तो मुझे सब जाने स्वागत करची मोर एक न्यू फ्रेश ब्लॉग को तो आशा करची आपने समस्ते भल थे खुशी थे मुझे बढ़िया अच्छी हाथी भाती आसी बसी आज अरुआ डालमा झील भाई संक्रांति संक्रांति उपलक्षे ढेर सारा शुभेच्छा शुभकामना धनु संक्रांति उपलक्षे ढेर सारा शुभेच्छा शुभकामना आपण मो तरफ मो परिवार समस्त स्नेह श्रद्धा भल पाइबा चलते महादेव समस्त मनस्कामना पूर्ण करते समस्त फुलफिल करते जहाँ सब आशा अच्छे जब चैनल नुआ आसनी प्लीज चैनल सब्सक्राइब करें जब मैं वीडियो भल लगे वीडियो से लाइक शेयर कमेंट कर जमा भूलें आग डालमा करदे पछ भात बसि शीतर थरी आज मनुष्य गाधी गाधी बुधिक आसला सब तमर ये देखो सांग मैंने अरुआ चाउल थोई देती बांधी भात रे डालमा बस मुग डालमा आलू बायण कखारू सब पकईकि बो घर बस दीदी हर भिडियोटा अपलोड करते शीघ्र पड़ भिडियोटा अल्प अच्छे डालमा हो गला बहु भूषण डालमा गोटे भात बस अरुआ हाथ में अन्नपूर्णा पत्र देते बढ़िया बास्ना हुए भातटा का माँ कारण हो का पिला कारण हो खाऊले कि मुझे हूँ आइले पलैली अन्नपूर्णा खाता पर दो 4 नंबर 10 भिडियो ले सागे सागे पोस्ट है ओहो पिठी कौन हो लोक संक्रांति बेली संतक मु धान सिंसा पकूल जे मो हाथ है अल्प टे जहाँ दिन भी बसामी बसामी तो सांग मैंने आसिलु अरुआ खायापी ताल मुढ़ा आड़ आनिक आसे रह हाँ
ତମେ ତ ଖାଇଲା ବେଳେ ଡାକ ନା କାଳିଆ ନେଳିଆ ବଳିଆ। ଆଉ ଡାଲି, କୋବି ଭଜା, ଶାଗ ଖରଡ଼ା, ଆଳୁ ସିଝା, ଟମାଟୋ ସିଝା, ବାଇଗଣ ସିଝା, ସବୁ ସିଝା। ଖାଇବି ମୁଁ ସିନା ଖରଡ଼ିଲେ ଖାଇବି, ତମେ ଖରଡ଼ିଲେ ଖାଇବିନି। ନା ନା ବାବୁ କହିଲେ ନା ଧାନ ଟିକେ କ'ଣ ନାଇଁ କହ ଧନ୍ୟବାଦ ଆମ ସହ ଧନ୍ୟବାଦ ଦିଅ ମୁଁ ଧାନ ମୋର ମନେ ମନେ ଆଗ ହେଇ ତମର ଆଗ ମନେ ମନେ ହନ୍ତୁ ମନେ ଟିକେ ଯଦି ଅଷ୍ଟମ ନାମ ଯଦି ଗାଁ ଗୁଡ଼ାକ ନାମ ନେବେ ମାନେ ସମସ୍ତ ଦ୍ୱାରା ପୂର୍ଣ୍ଣ କ'ଣ ସେଠି ତ ପରିବା ତ ଆଇଁଷ ଖାଇବ ଆଇଁଷ ପ୍ରତି ଉଷୁନା ଖାଇବି ଆଇଁଷ ଖାଇବି ଅରୁଆ ଖାଇବ ଅରୁଆ ଖାଇବି କାଗଜ ଦିଅନ୍ତି। ଚାରିଟା ବେଳକୁ ସେଠି ଅରୁଆ ସେବା କାହିଁକିନା ଆମ ପଞ୍ଚାୟତ ଏଥିରେ କାହିଁକି ଯିବ ଆକାଉ ଡାକି ଆଚରଣ ନ କଲେ ତତେ କ'ଣ ଟେକିକି ନେବେ ଯାହା ଭକ୍ତି ସମସ୍ତେ ଯିବେ ସମସ୍ତେ ନାଇଁ ଯିବ ସେଇଆ ହେଇଛି। ତାପରେ ଆଜି ଥିଲା ଆଜି ମିଟିଂ ହେବ 2 ଜଣକୁ ଥିଲା ଯଦି ସେଟା ସଫାସଫି କରିବେ କାହିଁକି 2 ଜଣ କାମ ହେବେ କାହିଁକି ପପୁନି ହେଲା ତୋର କ'ଣ ହେଲା କେତେଟା ବେলা ସବୁ ଆସିକି ସକାଳ ପହରୁ 11ଟା ବେଳୁ ଆସିକି ସବୁ ଗୋଟେ ବେଳୁ ସବୁ ଆସୁଛନ୍ତି ଖେଳିକିରେ ଆଉ କେତେଟା ହେଲାଣି 1 ପରେ ହେଲାଣି ଆସିକି ଏ ତୁ ଘରୁ ଯା ଯା ଶୁଣୁ ମାନେ ତୁ ଡବଲ ପ୍ୟାଣ୍ଟ ପିନ୍ଧି ପଳେଇଥିଲୁ ଆଉ ଯା ଶୀଘ୍ର ପାଣି ଧୋଇବୁନି ହାତ ଟାଇମ୍ 1:30 ହେବ ଛୁଆ ଭାତ ଖାଇ ଆସେ ହାତ ଧୋଇ ଆସେ ତୁ ଅଲଗା ଭାଇ ଖାଇଗଲେ ଶୀଘ୍ର ହଁ ବହୁତ ଦସ୍ତଖତ ଶିଖୁଛନ୍ତି। କେମିତି ପୁରା ଜନ୍ମ କରୁଛ ଭଳିଆ ହଉଥିଲ ସବୁ ଜିନିଷ ଦେଖିଲେ ମୋ ବୋଉ କାନ୍ଦିବ ଗାଡ଼ି ଫାଡ଼ି କ୍ୟାମେରା ଅଫ୍ ହଉ କି ନଜର ସେ ଘରକୁ ଢାଙ୍କିଥିବି ପଣତେ ମୋର ଏ ଖାସଲ ବୋପା ମା କ'ଣ ହେଲା ବୋଲ କାଠ ମୁଞ୍ଚିବ ସେ କହେ ପୁଅକୁ ଡେଇଁକି ମରିଗଲା କ୍ୟାମେରା ଆକ୍ସନ ଆମର ତ ସବୁ କଳାକାର ପ୍ରିୟ ପକ୍ଷୀ ଡାକେ କରିବ ପକ୍ଷୀ ତୁ ଚାଲ କାଞ୍ଜା ପକେଇଦବ ମୁଁ କରିବି ଅଛି ନା ମତେ କୁହ ନହେଲେ ମୁଁ ଯିବି ସେଇଠି କରିବା ମାଗଣା ଭରାଟିଆ ମୁଁ ଗଣ୍ଠିଆ ମୁଁ ସାଧା କାଠ ଦେଇ ଗଣ୍ଠିଆ କାଠ ଦେଇ ଏଇ ଗଣ୍ଠିଆ ଟିକେ ଦେଇ ଗଣ୍ଠିଆ ଦେଇପାରିବି ନା ଲମ୍ବା ଯେ ଗଲେ କାମ କରି କାଠ ମୁଁ ଏକାଚିରେ ମନ ମନେ ମୁଁ ଝୁରେ ତ ସ୍ୱାମୀ ନାହାନ୍ତି ବୋଲି ବହୁତ ଦୁଃଖରେ ଜଣାଉଛି ଭିଡ଼ିଓ ଜରିଆରେ ମାଧ୍ୟମରେ
ତ ଗଣ୍ଠିଆ କାଠ ଟିକେ ପାରିଲେନି ତ ଟିକେ ଦିଅରଙ୍କୁ ଡାକିଲି ଚିରିବା ପାଇଁ ଆଉ ମନେ ମନେ ଯେଉଁ ରୁଚି ସ୍ୱାମୀ ଥିଲେ ଚିରି ଦେଉଥିଲେ ସରୁ ସରୁ କରି ଦିଅର କହନ୍ତି ସରୁ ସରୁ କରିପାରି ଆମର ଏ ତମେ ଭାଇ ନାଇଁ ସରୁ ସରୁ କରୁଛ ତମେ ସରୁ ସରୁ କରିବ ହେଲା କ'ଣ କହୁଛ ତମେ ତ ଭଲ ଷ୍ଟାଟସ୍ ଦଉଛ ଫେସବୁକ୍ରେ ଦଉଛ ତମେ ନାଇଁ ତମେ ତମେ କେମିତି ଦଉଛ ସୁନ୍ଦର ଫଟୋ ଗାଈକି ଧରିକି ହମାକୁ ଧରିକି ସେତେବେଳେ ଗୋବିନ୍ଦ ନା ସାଙ୍ଗ ହେଇକି ବସି ବୁଲୁଛ ସିଏ ହେଠି ବସି ଆମେ ଏଠି ବସିବୁ ସାଙ୍ଗ ଝାଡ଼ା ବସି ତାଙ୍କ ବିଲରେ କି ନା ତୁଷାର ବିଲରେ ନାଇଁ ତମେ ନଗଳ ହେଇ ଝାଡ଼ା ବସି ଜାଣିନ କେମିତି କିଛି ଆଜି ନିଶା ବଢ଼ିଲାଣି ନୃତ୍ୟ କଥାକୁ ଆଲୋ ତମ କାକରା ବଡ଼ ଆମ ଗୋବିନ୍ଦ ଦିଅର ଆଣିଛନ୍ତି କାକରା ପିଠା ଆରିସା ପିଠା ଖୁଡ଼ି କ'ଣ କରୁଥିଲେ ସେ କ'ଣ ବାହାରେ ବସନ୍ତି କି ଘରକୁ ଯାଉନ କି ସେ ତ କହୁଛି ଘରକୁ ଯିବ ବୋଲିକି ପ୍ୟାଣ୍ଟ ସାର୍ଟ ଖୋଲ ଭିତରକୁ ଚାଲ ପ୍ୟାଣ୍ଟ ସାର୍ଟ ଖୋଲ ଭିତରକୁ ଚାଲ ପ୍ୟାଣ୍ଟ ସାର୍ଟ ଖୋଲ ମଝିକୁ ଚାଲ ଦେଖନ୍ତୁ କାଠ ଫାଠ ସବୁ ଚିରା ଚିରି କରିଦେଲି ଦିଅର ଅଧା ଚିରି ଦେଲେ ମୁଁ ଅଧା ଚିରି ଦେଲି ସବୁ ସଜେଇକି ସବୁ କାଠ ରଖିଦେଇଛି ଚିରିକି 10-15 ଦିନ ପଳେଇବ ମୋର ଆଉ ଏଥିରେ ଫୁରି ଫାରି କାଠ ହରା ଚୁଲି ନାଗବାଣୀ କରିବାକୁ ଭଲ ହବ ଚାଲ ଟାଇମ୍ ଆସି 4:51 5ଟା ବାଜିବ ପିଲା ସବୁ ପଳେଇ ଆସିବେ ଟ୍ୟୁସନରୁ କାଠ ଚିରି ମଶା ଖାଇଗଲେ ବୋପା ମା ପ୍ରବଳ ମଶା ଲୋ ବୋପା ଲୋ ଫୁଲେଇ ଦେଲେ କଥାରେ କାଇଁ ଗାଁ ମଶାଣୀ ଡାକ ଦେଲା ମତେ ଡାକ ଦେଲାଣି